ଲୋକେ 1.5-2 ଲକ୍ଷ ଟଙ୍କା ଗାଡ଼ିରେ କେବେ ବି କିରୋସିନ କି ଡିଜେଲ ପକାନ୍ତି ନାହିଁ, କାରଣ ଇଞ୍ଜିନ ଖରାପ ହେଇଯିବ। 1.5-2 ଲକ୍ଷର ଗାଡ଼ି ପାଇଁ ଏତେ ଚିନ୍ତା, କିନ୍ତୁ ନିଜ ଶରୀରର ମଦ କି ଗୁଟକା ପକେଇବା ପୂର୍ବରୁ ଏହା କାହିଁ ଭାବନ୍ତି ନାହିଁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଶରୀରର ଗୋଟିଏ ବି ଅଙ୍ଗ ମିଳିବ ନାହିଁ। ଧରନ୍ତୁ, ଯଦି କାହାର କିଡନୀ ଖରାପ ହୋଇଗଲା, ତେବେ କ'ଣ କିଏ 1 କୋଟି ଟଙ୍କାରେ ଦେବେ? କେହି ଲିଭର କି ହୃଦୟ ଦେବେ ନାହିଁ। କିନ୍ତୁ 1 କୋଟି ଟଙ୍କାରେ 50ଟି ଗାଡ଼ି ମିଳିଯିବ। ତେଣୁ ଗାଡ଼ି ଅପେକ୍ଷା ନିଜ ଶରୀରର ଯତ୍ନ ନିଅନ୍ତୁ। କୋଟିପତି ସେହି ଲୋକ ଯାହା ପାଖରେ ସୁନ୍ଦର ସ୍ୱାସ୍ଥ୍ୟ ଅଛି। ଜୟ ଜଗନ୍ନାଥ।